ଏଇଟା ଆଇବ ଧରନ୍ତୁ ଆପଣ ଗୋଟେ ଫଲ୍ସ କେସ୍ କଲେ ମୋତେ ଆଜ୍ଞା ଗୋଟେ ଲେଡ଼ି କଲା ଆଜ୍ଞା ମୋତେ ସେ ଲୋକଟା ଆସି ମିଛରେ ମୋତେ ଛାଡ଼ି ବି ଟାଣିଦେଲା ଏଇ କାର୍ଡ଼ଟା ଏମିତି ବି କିଛି ଆପଣ ଦେଖିବେ ଫଲ୍ସ କେସ୍ ବି ହେଉଛି ରାଜନୀତି କେନ୍ଦ୍ର ହଉ ବା କୌଣସି ଇସ୍ୟୁରୁ ବା ପଡ଼ୋଶୀ ଭିତରେ ହଉ ହେଉଛି ସେ ଡାଏଟ୍ କ'ଣ କରୁଥିଲା ଏଇଟା ସବୁଯାକ ପାୱାର ଥିଲା ଇନଭେଷ୍ଟ ଆୟୋଗ ଉପରେ ଥ୍ରୁ ଆଇଏସି କରୁଥିଲା କିନ୍ତୁ ଏବେ ନାହିଁ ନାହିଁ ସେ ଆଇଏସି ଥ୍ରୁ ଆୟୋଗ ଦିଆହେଉଥିଲା ଆଇଏସି କରୁଥିଲେ କିନ୍ତୁ ଫଳରେ କ'ଣ ହେଉଥିଲା ଗୋଟେ କେସ୍ରେ ଅଙ୍କୁଶ ଲାଗୁନଥିଲା ଏବେ କ'ଣ ହେଲା ସେସବୁ ଦଫାରେ ଯେ କଗ୍ନିଜିବଲ୍ କେସ୍ ହେଇଥିବ ତିନି ବର୍ଷ ବା ତିନିରୁ ଅଧିକ ସାତ ବର୍ଷ କମ୍ ସେଗୁଡ଼ାକ ତାଙ୍କୁ ଗୋଟେ ପ୍ରାୟର ପରମିଶନ୍ ନେବାକୁ ପଡ଼ିବ କାହାଠୁ ଡିଏସ୍ପିଠୁ ନେବାକୁ ପଡ଼ିବ ଇନକ୍ୱାରି କରିବା ପାଇଁ ପୁଣି ଇନକ୍ୱାରି ମାନେ ଇନକ୍ୱାରି ତ କରୁଥିବ ଡେ ଆଫ୍ଟର ଡେ ଏମିତି ଗଳି ପଡ଼ିବ ବର୍ଷ ବର୍ଷ ପଳେଇବ ହେଉନି ତ ନା ତାକୁ 14 ଦିନ ଲିମିଟ୍ କଲା ତୁମ କାମ ହେଲା 14 ଦିନ ପାଇବାର 14 ଦିନ ଭିତରେ ପରମିଶନ୍ ପାଇବାର 14 ଦିନ ଭିତରେ ଇନକ୍ୱାରି କରିବ ଯଦି କିଛି ପ୍ରାଇମ୍ ଫେସିଆ କେସ୍ ଦେଖିଲ ତାହେଲେ ତୁମେ ପ୍ରୋସିଡ୍ ୱିଥ୍ ଇନଭେଷ୍ଟିଗେସନ୍ ଆଇପିସି ସିଆର୍ପିସି ଉଠି ଏବେ BNS ଲାଗୁ ହେଲା ତେବେ ଏ ନେଇ ଆମେ ଆଜି ଆଲୋଚନା କରିବା ଆମ ସହିତ ବରିଷ୍ଠ ଆଇନଜୀବୀମାନେ ଅଛନ୍ତି ଉଚ୍ଚ ନ୍ୟାୟାଳୟର ତାଙ୍କ ସହିତ ଆଲୋଚନା କରିବା ସାର୍ ଆପଣଙ୍କୁ ସ୍ୱାଗତ କରିବି ନ୍ୟୁଜ୍ 18 ଲୋକାଲକୁ ବର୍ତ୍ତମାନ ଆଜି ଲାଗୁ ହେଲା BNS ଆଇପିସି ସିଆର୍ପିସି ସେକ୍ସନ୍ ଉଠିଲା କେମିତି ଦେଉଛନ୍ତି ଆଇନଜୀବୀ ହିସାବରେ ମୁଁ କହିବି ଏଇଟା ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ କାରଣ ଏଇଟା ଆକ୍ଚୁଆଲି ମେଜର୍ ଆକ୍ଟର ଆମର ଥିଲା ତିନିଟାକୁ ନେଇକି ଗୋଟେ ହେଲା ଇଣ୍ଡିଆନ୍ ପେନାଲ୍ କୋଡ଼୍ କ୍ରିମିନାଲ୍ ପ୍ରୋସିଜର୍ କୋଡ଼୍ ତା ସାଙ୍ଗେ ଇଣ୍ଡିଆନ୍ ଏଭିଡ଼େନ୍ସ ଆକ୍ଟ ଯେଉଁଟା ଆପଣଙ୍କର ଥିଲା ଇଣ୍ଡିଆନ୍ ପେନାଲ୍ କୋଡ଼୍ ସେଇଟା ଆମର ଏଠି ହେଇଗଲା ସାକ୍ଷ୍ୟ ନ୍ୟାୟ ସଂହିତା ଭାରତୀୟ ନ୍ୟାୟ ସଂହିତା ଯେଉଁଟା ଥିଲା କ୍ରିମିନାଲ୍ ପ୍ରୋସିଜର୍ କୋଡ଼୍ ସେଇଟା ହେଲା ଭାରତୀୟ ନାଗରିକ ସୁରକ୍ଷା ସଂହିତା ଯେଉଁଟା ଆମର ଥିଲା ଏଭିଡ଼େନ୍ସ ଆକ୍ଟ ସେଇଟା ହେଲା ସାକ୍ଷ୍ୟ ଅଧିନିୟମ ଭାରତୀୟ ସାକ୍ଷ୍ୟ ଅଧିନିୟମ ସେମିତି କିଛି ଗୋଟେ ବଡ଼ ପରିବର୍ତ୍ତନ ହେଇନି କାହିଁକି ନା ମୁଁ ଯେତିକି ଅଳ୍ପ ସମୟ ତର୍ଜମା କରିଛି ଏ ବିଲ୍ଟାକୁ ଯେତେବେଳେ ପାସ୍ କରାଗଲା ଗେଜେଟ୍ ନୋଟିଫିକେସନ୍ ହେଲା ତାକୁ ଏମିତି ଅର୍ଡ଼ିନାରି କରାଯାଇ ନାହିଁ ଇଟ୍ ୱିଲ୍ ଟେକ୍ ମୋର ଦ୍ୟାନ୍ ଇୟର୍ସ ଟୁଗେଦର୍ 1 ୟର୍ 2 ୟର୍ 3 ଲାଇକ୍ ଦିସ୍ ପ୍ରଥମେ ଏଇଟା ଉପରେ ଆଲୋଚନା ତର୍ଜମା କରାଯାଏ ତାପରେ ଏଇଟା ବିଲ୍ ପାସ୍ କରାଯାଏ ତାପରେ ଗେଜେଟ୍ ନୋଟିଫିକେସନ୍ ହୁଏ ତାପରେ ଇମ୍ପ୍ଲିମେଣ୍ଟେସନ୍ ହୁଏ ବୁଝିଲେ ନା ତା ଦ୍ୱାରା ଆମେ ଦେଖୁଛୁ ଯେତିକି ଦେଖିଲୁ ଧରନ୍ତୁ ଆପଣଙ୍କର ଗୋଟେ ମୁଁ କହିବି ଯେଉଁଟା ଇଣ୍ଡିଆନ୍ ପେନାଲ୍ କୋଡ଼୍ ଥିଲା ଯେଉଁଟା ହେଲା ସେଥିରେ ମୁଁ କହିବି ଭାରତୀୟ ନ୍ୟାୟ ସଂହିତା ସେଥିରେ ଦେଖାଯାଇଛି ଯେ ଅଫେନ୍ସ ଏଗ୍ନେଷ୍ଟ ୱମେନ୍ ଆଣ୍ଡ ଚାଇଲ୍ଡ ସେଇଟା ଗୋଟେ ସ୍କାଟର୍ଡ଼ ମ୍ୟାନର୍ ଥିଲା ସପୋଜ୍ ଫର୍ ଏକ୍ଜାମ୍ପଲ୍ ଆପଣ ଗୋଟେ କାହାକୁ ଗୋଟେ ସ୍ତ୍ରୀ ଲୋକକୁ ଖରାପ ବ୍ୟବହାର କଲେ ଛାଟ ଟାଣିଦେଲେ କି ଗୋଟେ କିସ୍ ମାରିଦେଲେ କି ଏଇଭଳି କିଛିଟା ଖରାପ ବ୍ୟବହାର କଲେ ତାହେଲେ 354 ଆସୁଥିଲା 354 ବି ଆମେଣ୍ଡମେଣ୍ଟ ଲ ଆମେଣ୍ଡମେଣ୍ଟ ହେଇକି ଏ ବି ସି ଡି ହେଇକି ଆସିଥିଲା ବେଲେବୁଲ୍ ନନ୍ବେଲେବୁଲ୍ ବହୁତ ଥିଲା ଏରେ ବେଲେବୁଲ୍ ଥିଲା ଅଧିକ ନନ୍ବେଲେବୁଲ୍ ଥିଲା ସେମିତି 375 ଥିଲା ରେପ୍ ପନିସମେଣ୍ଟ ସେକ୍ସନ୍ଟା ଥିଲା ଇ ଯାଇକି ଥିଲା 376 ଏ ବି ଏମିତି ହେଇକି ଥିଲା ତା ଦେହରେ ଦେଖାଗଲା ଆପଣ ଦେଖନ୍ତୁ ଗୋଟେ ଜଣେ ବାହା ହେଇଛି ଆଉ ଗୋଟେ ବିବାହିତ ନଖିଲା ସେଇଟା 400 ବାଇଗେମ୍ରେ ପଡ଼ୁଥିଲା ଏମିତି ଦେଖନ୍ତୁ ଗୋଟେ 354 ହେଲା ଗୋଟେ 376 ହେଲା ଗୋଟେ 494 ଏମିତି ସ୍କାଟାର୍ଡ଼ ହେଇଥିଲା ତାକୁ ସବୁ ଏକଜୁଟ୍ କରିଦିଆଗଲା କରିକି ଏଇ ଯେତେକ ଅଫେନ୍ସ ରହିଲା ସ୍ତ୍ରୀ ଲୋକ ବିରୁଦ୍ଧରେ ବା ଛୁଆଙ୍କ ଚାଇଲ୍ଡ ବିରୁଦ୍ଧରେ ସବୁଯାକ 63 ଭିତରେ ରଖାହେଇଗଲା କିଛି ବିଶେଷ ଫରକ ନାହିଁ କେବଳ ତାକୁ ପ୍ରପର୍ ମ୍ୟାନର୍ରେ ତାକୁ ଆରେଞ୍ଜମେଣ୍ଟ କରାଯାଇଛି ଗୋଟେ କଥା ଦେଖିବା ଆଇପିସି ସେକ୍ସନ୍ ଯେତେବେଳେ ଲାଗୁଥିଲା ଗୋଟେ କ୍ରିମିନାଲ୍ ଉପରେ ସେ ବେଲ୍ରେ ପଳେଇ ଆସୁଥିଲା ବେଲେବୁଲ୍ ଥିଲା ନନ୍ ବେଲେବୁଲ୍ ଥିଲା ଏବଂ ଯିଏ ସିଭିୟର୍ କ୍ରାଇମ୍ କରୁଥିଲା ତାଙ୍କୁ ମଧ୍ୟ ପୁଲିସ୍ ଧରିପାରୁନଥିଲା ଏଥର ଯେଉଁ BNS ଲାଗୁ ହେଲା ଏ BNS ଲାଗୁ ହେବା ଦ୍ୱାରା କ୍ରିମିନାଲ୍ ଡରିବେ ତ ନିଶ୍ଚିତ ଡରିବେ କାହିଁକି ନା ଆଗରୁ ଯେତେବେଳେ ଆବସ୍କଣ୍ଡ କରିଯାଉଥିଲା ତା ପାଇଁ ଆଇନଟା ମଧ୍ୟ ଗୋଟେ ପ୍ରକାର କହିଗଲେ କୋମା ହେଇଯାଉଥିଲା କିଛି ଆସିଲେ କିନ୍ତୁ ଏବେ ସେଇଟା ନାହିଁ ଏବେ ତା'ପରେ ଟ୍ରାଏଲ୍ ଚାଲିବ ଯଦି ସେ ନ ଆସିଲା ତାହେଲେ ମଧ୍ୟ ଦଣ୍ଡ ହେଇଯିବ ଯେତେବେଳେ ଆସିବ ଜେଲ୍ ପଳେଇବ ତେଣୁ ସିଏ ବାଧ୍ୟ ବା ଆସିକି ଟ୍ରାଏଲ୍ ଫେସ୍ କରିବ କାରଣ ତାକୁ ଯେଉଁ ସମୟ ଅପରଚୁନିଟି ଦିଆଗଲା ଯେ ତୁମେ ଡିଫେଣ୍ଡ କର ଯଦି ସେଇଟା ସିଏ ଲୁଜ୍ କରିବ ସେଇଟା ସିଏ ପନିସମେଣ୍ଟ ପାଇବ ତ ଏଇଟା ବେଟର୍ ହେଲା ମୋ ମତରେ ଆଇପିସି ଠାରୁ ଅଧିକ ବେଟର୍ ହେବ ହଁ ସେଇଟା ତ ଆଇପିସି ଖାଲି ଚେଞ୍ଜ ହେଇକି ପନିସମେଣ୍ଟଟା ବଢ଼ିଛି କାରଣ ଏଇଟା ବ୍ରିଟିଶ ସମୟରୁ ପଡ଼ି ପଡ଼ିଥିଲା ବହୁତ ଅଳ୍ପ କିଛି ଆମେଣ୍ଡମେଣ୍ଟ ହେଇଥିଲା କିନ୍ତୁ ଆପଣ ଆବଶ୍ୟକ ଅନୁସାରେ ଆମେଣ୍ଟ ହେଇପାରିନଥିଲା ତେଣୁ ଗୋଟେ ଏଭଳି ଗୋଟେ ପଦକ୍ଷେପ ନେବା ଷ୍ଟ୍ରଙ୍ଗ ପଦକ୍ଷେପ ନେବାର ଥିଲା ଯେଉଁଟାକି ଯାହା ହଉ ସରକାର ସେହି ଅନୁସାରେ କଲେ କାର୍ଯ୍ୟକ୍ରମ କଲେ ଆପଣ ଆଉ ଗୋଟେ ଦେଖନ୍ତୁ ଏଇ FIR ଉପରେ ଆପଣ କ୍ରିମିନାଲ୍ ପ୍ରୋସିଜର୍ ଗୋଟେ ଆଡ଼େ ଯାଆନ୍ତୁ ଯେଉଁଟାକି ହେଇଛି ନାଗରିକ ଭାରତୀୟ ନାଗରିକ ସୁରକ୍ଷା ସଂହିତା ହେଇଛି ଆପଣ ସେଥିରେ ଛୁଟିଆ ଜିନିଷ କହୁଛି ଆମର FIR ଏଷ୍ଟି ହେଉଥିଲା ଆଚ୍ଛା ଯେତେବେଳେ ଆପଣ FIR 0 FIR ଥିଲା କେଉଁଠି ଦେଉଥିଲା ମଝିରେ ହେଲା କିନ୍ତୁ ବହୁତ ଜାଗା ଗଲାକୁ ସେମାନେ ଗ୍ରହଣ କରୁନଥିଲେ କିନ୍ତୁ ସେଠି ଗୋଟେ ଆଡ଼୍ ହେଲା ୱାନ୍ ଏଇଟା ହେଇଗଲା କ'ଣ ଆମର 154 ଥିଲା ଏଇଟା 173+3 ଗୋଟେ ନୂଆ ଆଡ଼୍ କଲା ଯେ ଆପଣ ମଧ୍ୟ
ରିଟିନ୍ ଦେଇପାରିବେ, ଓରାଲ୍ ଦେଇପାରିବେ, ଇ କମ୍ୟୁନିକେସନ୍ ମାଧ୍ୟମରେ ଦେଇପାରିବେ। ଫଳରେ କ'ଣ ହେବ, ଆପଣ ଏନି ଏଫ୍ଆଇଆର୍ ନେଇକି ଏନି ପୋଲିସ୍ ଷ୍ଟେସନ୍ ଆଉଟ୍ ଅଫ୍ ଜୁଡ଼ିସିଆଲ୍ ଦେଇପାରିବେ। ସିଏ ତା କାମରେ ସାଙ୍ଗେ ସାଙ୍ଗେ କରି ସେ କମ୍ୟୁନିକେଟ୍ କରିବ। ତେଣୁ ଆପଣ ଦେଖନ୍ତୁ, ଆଉ ଯେଉଁ ଜୁରିଡିକ୍ସନ୍ ପ୍ରୋବ୍ଲେମ୍ଟା ହେଉଥିଲା ଆଉ ରହିବ ନାହିଁ, ତ ବହୁତ ବେଟର। ଆଉ ତାପରେ ପୁଣି ଆଉଟ୍ ଅଛି, ଆପଣ ଦେଖନ୍ତୁ ଯେଉଁଥିରେ ପନିସମେଣ୍ଟ ରହୁଥିଲା 3 ବର୍ଷ ବା 3 ବର୍ଷ ଉର୍ଦ୍ଧ 7 ବର୍ଷରୁ କମ୍, ସେଥିରେ କ'ଣ ହେଉଥିଲା ନା ଡାଇରେକ୍ଟ ଆଇଓ ଧରନ୍ତୁ ଆପଣ ଗୋଟେ ଫଲ୍ସ କେସ୍ କଲେ, ମୋତେ ଆଜ୍ଞା ଗୋଟେ ଲେଡ଼ି କଲା ଆଜ୍ଞା ମୋତେ ସେ ଲୋକଟା ଆସି ମିଛରେ ମୋତେ ଛାଡ଼ି ଟାଣିଦେଲା ଏଇ କାଟିଦେଲା। ଏମିତି ବି କିଛି ଆପଣ ଦେଖିବେ ଫଲ୍ସ କେସ୍ ବି ହେଉଛି, ରାଜନୀତି କେନ୍ଦ୍ର ହେଉ ବା କୌଣସି ଇସ୍ୟୁରୁ ବା ପଡ଼ୋଶୀ ଭିତରେ ହେଉଛି, ସେ ଡାଇରେକ୍ଟ କ'ଣ କରୁଥିଲା, ସେଟା ସବୁଯାକ ପାୱାର ଥିଲା ଇନଭେଷ୍ଟ ଆଇଓ ଉପରେ, ଥ୍ରୁ ଆଇଏସି କରୁଥିଲା। କିନ୍ତୁ ଏବେ ସେ ହଁ ନାଇଁ ନାଇଁ ସେ ଆଇଏସି ଥ୍ରୁ ଆୟୋଗକୁ ଦିଆହେଉଥିଲା, ଆୟୋଗ ଆଇଏସି କରୁଥିଲେ, କିନ୍ତୁ ଫଳରେ କ'ଣ ହେଉଥିଲା ଗୋଟେ କେସ୍ରେ ଅଙ୍କୁଶ ଲାଗୁନଥିଲା। ଏବେ କ'ଣ ହେଲା, ସେସବୁ ଦଫାରେ ଯେ କଗ୍ନିଜିବଲ୍ କେସ୍ ହେଇଥିବ 3 ବର୍ଷ ବା 3ରୁ ଅଧିକ 7 ବର୍ଷ କମ୍, ସେଗୁଡ଼ାକ ତାଙ୍କୁ ଗୋଟେ ପ୍ରାୟର ପରମିଶନ୍ ନେବାକୁ ପଡ଼ିବ, କାହାଠୁ DSP ନେବାକୁ ପଡ଼ିବ ଇନକ୍ୱାରି କରିବା ପାଇଁ। ପୁଣି ଇନକ୍ୱାରି ମାନେ ଇନକ୍ୱାରି ତ କରୁଥିବ ଡେ ଆଫ୍ଟର ଡେ ଏମିତି ଗଳି ପଡ଼ିବ ବର୍ଷ ବର୍ଷ ପଳେଇବ ହେଉନଥିବ ନା, ତାକୁ 14 ଦିନ ଲିମିଟ୍ କଲା। ତୁମ କାମ ହେଲା 14 ଦିନ ପାଇବାର, 14 ଦିନ ଭିତରେ ପରମିଶନ୍ ପାଇବାର, 14 ଦିନ ଭିତରେ ଇନକ୍ୱାରି କରିବ, ଯଦି କିଛି ପ୍ରାଇମ୍ ଫେସିଆ କେସ୍ ଦେଖିଲ ତାହେଲେ ତୁମେ ପ୍ରୋସିଡ୍ ୱିଥ୍ ଇନଭେଷ୍ଟିଗେସନ୍। ନାଇଁ ଏଇଟା କଗ୍ନିଜିବୁଲ୍ କଥାରେ କହୁଛି, ଦଣ୍ଡଟା ତ ଭିତରେ ହେଉଛି ନା, ଏଇଟା ହେଉଛି କଥା। ତ ଫଳରେ କ'ଣ ହେବ, ଗୋଟେ ଛୋଟ ମୋଟ ଦଫାରେ ଲୋକ ହାରାସ 500-600 ଗୋଟେ, ଏଇଟା ଗୋଟେ ଲୋକ ଯେତେବେଳେ ସେତେବେଳେ ହାରାସ ହେଉଥିଲେ, ଏବେ ତ ପରିବର୍ତ୍ତନ ହେଇଗଲା, ଅଲଗା ଦଫାକୁ ପଳେଇ ଆସିଲା, ତେଣୁ ଏଗୁଡ଼ାକରେ ଗୋଟେ ଲୋକ ରିଲିଫ୍ ପାଇବେ। ଆଉ ଏଭିଡ଼େନ୍ସ ବି କଲା, ଆପଣ ଦେଖନ୍ତୁ ପ୍ରିଣ୍ଟିଂ ଗୋଟା ଗୋଟେ ତା ଗୋଟେ ଭଲ ଷ୍ଟ୍ରଙ୍ଗ ଦେଲା, ଯେମିତି ଆମର ଆଗରୁ CRPC ଦେଲେ 65B ଥିଲା, କେମିତି ଗୋଟେ କ୍ୟାସେଟ୍ ସିଟ୍ଟାକୁ କେମିତି ଏଭିଡ଼େନ୍ସକୁ ଅଣାଯିବ, ଗୋଟେ ସାର୍ଟିଫିକେଟ୍ ଦିଆଗଲା, ତାକୁ ମଧ୍ୟ ଗୋଟେ ଆହୁରି ମାର୍ଜିତ କରିକି କରିଛନ୍ତି, ଯାହା ଫଳରେ ସେଗୁଡ଼ା ମଧ୍ୟ ଆସେପ୍ଟ କରାଯାଏ। ବହୁତ ଜିନିଷ କିଛି ଚେଞ୍ଜ ହେଇଛି, ଯେଉଁଟାକି ବର୍ତ୍ତମାନର ପରିସ୍ଥିତି ଦେଖିକି ଆବଶ୍ୟକ ଦେଖିକି କରାଯାଇଛି, ରେଷ୍ଟ୍ରିକ୍ଟ ହେବେ, ଲୋକ କ୍ରାଇମ୍ କମ୍, ହଁ ନିଶ୍ଚିତ ଟିକେ କଣ୍ଟ୍ରୋଲ୍ ହେବ ନିଶ୍ଚିତ। ଯଦି ଦେଖିବା ଅନେକ କ୍ଷେତ୍ରରେ ସାଧାରଣ ଲୋକଙ୍କୁ ମାନେ ଗରିବ ଲୋକମାନେ ଯେଉଁମାନେ ଜାଣିନାହାନ୍ତି ଦଫା IPC ଉପରେ କି CRPC ଉପରେ କୌଣସି BNS ଉପରେ ତାଙ୍କର ନଲେଜ୍ ନାହିଁ, ସେମାନଙ୍କ ଉପରେ ଯେତେବେଳେ ଗୋଟେ ଲୋକ ମିଛ କେସ୍ର ଶିକାର ହେଉଛି, ତାଙ୍କ ନାଁରେ ରେଜିଷ୍ଟର ହୋଇଯାଉଛି କେସ୍, ଏବଂ ପୋଲିସ ପରବର୍ତ୍ତୀ ସମୟରେ ଅପୋନେଣ୍ଟ ଯିଏ କେସ୍ କରିଥିବା ତାଙ୍କ ଲୋକ ଉପରେ ଯଦି କାଉଣ୍ଟର କେସ୍ ହେଲା, ସେ ଲୋକ ପୋଲିସ ତାଙ୍କ FIR ରଖୁନାହାନ୍ତି, ଏଥର କିନ୍ତୁ କ'ଣ ହେବ, DSP କି ପ୍ରାୟ ପରମିଶନ୍ ହେବାକୁ ପଡ଼ିବ ଏନି କେସ୍ରେ, କଣ୍ଟ୍ରୋଲ ଏଠି ଅଙ୍କୁଶ ଲାଗିଗଲା, କଣ୍ଟ୍ରୋଲ କରିଦିଆଗଲା ଏଠି, ସେଇଥିପାଇଁ ତ କ'ଣ ଏଇଟା କରାହେଲା ନା, 173 Section 3 କରିଦିଆଗଲା, ଯେ ତୁମେ ସେମିତି ଫଟକିନା ରେଜିଷ୍ଟ୍ରି କରିପାରିବନି, ତୁମେ ପ୍ରଥମେ ତୁମର DSP ପରମିଶନ୍ ନେବେ, ଇନକ୍ୱାରି କରିବେ, ତାପରେ ପ୍ରାଇମ୍ ପରମିଶନ୍ ନେବେ ମାନେ କ'ଣ, ତା'ର DSP ନଜର ଭିତରେ ରହିଲା ନା, ତେଣୁ ଯଦି ସେ ଭାବିବେ ଠିକ୍ କରିବେ ନା ଓଲଟା ତାଙ୍କର କେସ୍ କରିବେ, ବହୁତ ଜିନିଷ ଆଇନ ଅଛି, ହଁ ଇନକ୍ୱାରି ହେବ, 14 ଦିନ ଇନକ୍ୱାରି ହେବ, ତାଙ୍କୁ 14 ଦିନ ଦିଆଗଲା, 2 ଦିନ ସରିପାରନ୍ତି, 5 ଦିନ ସାରିପାରନ୍ତି, ଯଦି ଦେଖିଲେ ପ୍ରାଇମ୍ ଫେସ୍ ଅଛି ଆଗେଇବେ ନହେଲେ କ୍ଲୋଜ୍ କରିବେ କେସ୍। ଏକ ପ୍ରକାର ଷ୍ଟ୍ରଙ୍ଗ ଏବଂ କ୍ରାଇମ୍ ହଁ ଏକ ପ୍ରକାର ଅଙ୍କୁଶ ଲଗାଲା ମୁଁ କହିବି, ଷ୍ଟ୍ରଙ୍ଗ ତ ଡେ ବାଇ ଡେ ଆପଣ ଆଇନଟା ଯେହେତୁ ନୂଆ ଅଛି କିଛି ତା'ର ବେଶୀ ପରିବର୍ତ୍ତନ ହେଇନି, ମାନେ ଇଭିଡ଼େନ୍ସ ବି ଆପଣ ଦେଖନ୍ତୁ ଛୋଟ ଛୋଟ ପରିବର୍ତ୍ତନ 7, 8 ହେଇଗଲା, ଏଇ ଛୋଟ ଛୋଟ ପରିବର୍ତ୍ତନ ମାନେ ମାନେ ସତ କହିବାକୁ ଗଲେ କନସେପ୍ଟ ସବୁଥିରେ ସମାନ ଅଛି, କେବଳ ଆରେଞ୍ଜମେଣ୍ଟଟାକୁ କରାଏ ପ୍ରପର ଆରେଞ୍ଜମେଣ୍ଟ କରାହେଇଛି, କେବଳ ହେଲା ଏଇଟା ବେଶୀ ଆଉ କିଛି ପିଲା ଯେମିତି ଦେଖନ୍ତୁ ଆପଣ CRPC ବହୁତ IPC ରିପିଲ୍ଡ CRPC ରିପିଲ୍ଡ ଯେଉଁ ରିପିଲ୍ଡ ଲେଖା ହେଇଥିଲା ଏଇଟା ଗୋଟେ ଓଭର ବର୍ଡ଼ନ ହେଉଥିଲା, ଯେହେତୁ ସେଗୁଡ଼ାକ ଦରକାର ନାହିଁ, ଧରନ୍ତୁ ଆପଣଙ୍କର 100 ଟଙ୍କା ଅଛି କିନ୍ତୁ ମଧ୍ୟରେ 3-5 ଖର୍ଚ୍ଚ ଆପଣ ନାହିଁ, କିନ୍ତୁ ଆପଣ 100 ଧରିକି ବୁଲୁଛନ୍ତି ବର୍ଡ଼ନ ନେଇକି, ଯେଉଁ 100 ନାହିଁ ତା 10 ସେକ୍ସନ୍ କର୍ମୀ ଦେଇଗଲା 90 ହେଇଗଲା ହ୍ୱାଟ୍ସଆପ୍ ହୋଇଛ, ଏଇଟା ଭଲ ହେଲା। ଏବଂ ଆପଣ ଦେଖନ୍ତୁ ପ୍ରତି କ୍ଷେତ୍ରରେ ଆପଣଙ୍କର ବର୍ତ୍ତମାନର ଅବସ୍ଥା ବ୍ୟବସ୍ଥାକୁ ଦେଖିକି ଆଇନ ପ୍ରଣୟ କରିବା ଉଚିତ, ଏଇଟା କେଉଁ ବ୍ରିଟିଶ ଅମଳ ସେତେବେଳେ ଆବଶ୍ୟକତା ହୋଇଥିଲା ସେଭଳି ଚେଞ୍ଜ କିଛି ହେଇନଥିଲା କରିଦିଆଗଲା। ନିଶ୍ଚିତ ଭାବେ ଆପଣ ଦେଖୁଥିଲେ ଆମ ସହିତ ବରିଷ୍ଠ ଆଇନଜୀବୀ ଥିଲେ, କିଭଳି ଭାବରେ BNS ଲାଗୁ ହେବା ଏକ ଭଲ ସୂଚନା ବୋଲି ଦେଶ ପାଇଁ ସୂଚାଉଛି। କଟକରୁ ଲକ୍ଷ୍ମଣ ଦାସଙ୍କ ରିପୋର୍ଟ, News 18 ଲୋକାଲ।